ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ରୋଷେଇ କରିବା ଆଳୁ ପୋଟଳ ଭର୍ତ୍ତା ଓ ସୋୟାବିନ୍ ଭୁଜିଆ। ପ୍ରଥମେ ସୋୟାବିନ୍ ଭୁଜିଆକୁ ରୋଷେଇ କରିବା। ଅଳ୍ପ ତେଲ, କଞ୍ଚା ଲଙ୍କା, କଳା ଜିରା, ଅଦା ରସୁଣ ଛେଚା ଓ ପିଆଜକୁ ଦେଇ କିଛି ସମୟ ଭାଜିଦେବା। ତାପରେ ଟମାଟୋକୁ ଦେଇ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭାଜିଦେବା। ମୁଁ ଆଗରୁ ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସୋୟାବିନ୍କୁ ଦେଇ ଗୋଳେଇ ଦେବା। ତାପରେ ଅଳ୍ପ ମେଥି ପତ୍ର ଦେଇ ଗୋଳେଇ ଦେବା। ତାପରେ ରେଡ଼ି ହେଇଗଲା ଆମର ସୋୟାବିନ୍ ଭୁଜିଆ। ତାପରେ ଆମେ ରୋଷେଇ କରିବା ଆଳୁ ପୋଟଳ ଭର୍ତ୍ତା। ପ୍ରଥମେ ଆଳୁ ପୋଟଳକୁ ସିଝେଇ ଦେବେ। ତାପରେ ଅଳ୍ପ ତେଲ, ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ପିଆଜକୁ ଦେଇ କିଛି ସମୟ ଭାଜିଦେବେ। ତାପରେ ଗାଜର, କ୍ୟାପ୍ସିକମ୍ କିଛି ଛୋଟ ଛୋଟ କରି କାଟିକି ପକାଇଦେବେ। ତାପରେ ଅଳ୍ପ ଟମାଟୋ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବେ। ତାପରେ ଘାଣ୍ଟି ଦେବେ। ତାପରେ ଆଳୁ ଓ ପୋଟଳକୁ ଚକଟି ଦେଇ ଗୋଳେଇ ଦେବେ। କିଛି ସମୟ ପରେ ଧନିଆ ପତ୍ର, ମେଥି ପତ୍ର ଦେଇ ଗୋଳେଇ ଦେବେ। ଏବେ ରେଡ଼ି ହେଇଗଲା ଆମର ଆଳୁ ପୋଟଳ ଭର୍ତ୍ତା। ସାଙ୍ଗମାନେ, ଜୀବନର ପ୍ରତିପାଦରେ ବାଧା ବିଘ୍ନ, ଅନେକ କଣ୍ଟା ଆସିଥାଏ। ପ୍ରତ୍ୟେକ ବାଧାବିଘ୍ନ, ପ୍ରତ୍ୟେକ କଣ୍ଟାକୁ ଏଡ଼େଇ ଯିବା ହିଁ ଜୀବନ। ସତ୍ ପଥରେ ଚାଲିବା ସଫଳତାର ଏକ ଶୀର୍ଷ। ବର୍ତ୍ତମାନ ସମୟ ସହିତ ଆମକୁ ଖାପ ଖୁଆଇବାକୁ ପଡ଼ିଥାଏ। ଏବେକାର ଜୀବନଶୈଳୀ ଏମିତି ହେଲାଣି, କିଛି ନା କିଛି ବାହାର ଖାଦ୍ୟ ଖାଇବାକୁ ପଡ଼ୁଛି। ପିଲାମାନେ ମଧ୍ୟ ବାହାର ଖାଦ୍ୟ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି, ଯେଉଁଟାକି ଆମ ଶରୀର ପାଇଁ କ୍ଷତିକାରକ। ସେଥିପାଇଁ ଆମେ ଅତ୍ୟନ୍ତ ରୋଷେଇ ଘରେ କିଛିଟା ସତର୍କ ହେବା କଥା, ଯେଉଁଟାକି ଅଳ୍ପ ତେଲ, ଅଳ୍ପ ମସଲାଯୁକ୍ତ ଖାଦ୍ୟ ତିଆରି କରି ସମସ୍ତଙ୍କୁ ଖୁଆଇବା ଓ ସମସ୍ତେ ସୁସ୍ଥ ନିରାମୟ ଜୀବନ ରହିବା। ଧନ୍ୟବାଦ।